ଜଗନ୍ନାଥ ସାଙ୍ଗମାନେ ଆଜି 31 ମଇ 2024 ରବିବାର ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିଫଳ ମାନଙ୍କ ବିଷୟରେ। ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ପ୍ରେମ ଓ ସ୍ନେହର ବାତାବରଣ ରହିବ। ଆପଣଙ୍କ ପ୍ରିୟଜନ ବା ଜୀବନସାଥୀ ଆପଣଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା ପାଇଁ ଆଶା ରଖିବା ସହ କୌଣସି ସୁନ୍ଦର ଉପହାରର ଅପେକ୍ଷା କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଦୀର୍ଘ ଦିନରୁ ରହିଥିବା ଭଲ ଆକାଂକ୍ଷା ଗୁଡ଼ିକ ଆଜି ପୂରଣ ହେବାର ସମ୍ଭାବନା ରହିଛି। ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସହିତ ଅଛି, ତେଣୁ ଏହାର ସର୍ବାଧିକ ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କୌଣସି ଗମ୍ଭୀର ସମସ୍ୟା ଉପୁଜିପାରେ, ଯାହାକୁ ଆପଣଙ୍କୁ ଧୈର୍ଯ୍ୟର ସହ ସମାଧାନ କରିବାକୁ ପଡ଼ିବ। ପରିବାରରେ ବାପା ମାଙ୍କ ଆୟ ବୃଦ୍ଧି ହେବା ଫଳରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସରକାରୀ କାର୍ଯ୍ୟରେ ଆପଣଙ୍କର ବିଜୟ ହେବ। ଘରର ଶୋଭା ବଢ଼ାଇବା ପାଇଁ କୌଣସି ବଡ଼ ବିଳାସପୂର୍ଣ୍ଣ ଜିନିଷ କିଣିବାକୁ ମନ ବଳାଇ ପାରନ୍ତି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ନିଜର ପ୍ରତିଭା ପ୍ରଦର୍ଶନ କରିବାର ଏକ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଯଦି ଆପଣ ନିଜର କୌଣସି ପୁରୁଣା ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ତଥାପି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ କିଛି କ୍ଷତିଗ୍ରସ୍ତ କରିପାରେ, ଯାହାଫଳରେ ମାନସିକ ଚିନ୍ତା ବୃଦ୍ଧି ପାଇବ। ସରକାରୀ ସୂତ୍ରରୁ କୌଣସି ବଡ଼ ଲାଭ ମିଳିବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ବ୍ୟସ୍ତତା ଯୋଗୁଁ କାମର ଭାର ଆପଣଙ୍କୁ ଚାପଗ୍ରସ୍ତ କରିପାରେ। ଅନ୍ତରାଷ୍ଟ୍ରୀୟ କାରବାର କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ସଫଳ ରହିବ ଏବଂ ବ୍ୟବସାୟର ବିସ୍ତାର ହେବାର ସମ୍ଭାବନା ଅଛି। ପରିବାରରେ ବୟସ୍କ ବ୍ୟକ୍ତିମାନଙ୍କର ଆଶୀର୍ବାଦ ଓ ସହଯୋଗ ଆପଣଙ୍କୁ ଆତ୍ମବଳ ଯୋଗାଇବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି କୌଣସି ଦୂରଯାତ୍ରାରେ ଯୋଜନା କରୁଥିଲେ ତାହା ସଫଳ ହେବାର ସମ୍ଭାବନା କମ୍ ଅଛି। କଳା, ସାହିତ୍ୟ, କାରିଗରୀ ଏବଂ ଲେଖନୀ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଆଜିର ଅନ୍ତର୍ନିହିତ ପ୍ରତିଭା ପ୍ରଦର୍ଶନ କରିବାକୁ ଉପଲବ୍ଧ ପ୍ଲାଟଫର୍ମ ମିଳିବ। କୌଣସି ଜରୁରୀ କାର୍ଯ୍ୟ ପାଇଁ ଛୋଟ ଯାତ୍ରା କରିପାରନ୍ତି। ବାପାଙ୍କ ସ୍ୱାସ୍ଥ୍ୟରେ ଅବନତି ଯୋଗୁଁ ଆପଣ ଚିନ୍ତିତ ରହିବେ। ପରିବାରରେ ଛୋଟ ଭାଇ କିମ୍ବା ଭଉଣୀଙ୍କ ସହିତ ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ବା ଝଗଡ଼ା ହୋଇପାରେ। ଅଫିସ କାର୍ଯ୍ୟରେ ଅଧିକ ସମୟ ଦେବା ଯୋଗୁଁ ଘରର ବାତାବରଣ କିଛିଟା ଅଶାନ୍ତ ହୋଇପାରେ। ଅନ୍ୟମାନଙ୍କ ଉପରେ ଅନ୍ଧ ଭାବେ ଭରସା କରନ୍ତୁ ନାହିଁ, କାରଣ କିଛି ଲୋକ ଆପଣଙ୍କ ସଫଳତାର ସୁଯୋଗ ନେଇପାରନ୍ତି। ନୂତନ ନିବେଶ କଲେ ଆପଣ ଆୟରେ ବୃଦ୍ଧି ଘଟିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସମ୍ପୂର୍ଣ୍ଣ ଭାବେ ନିଜ କାର୍ଯ୍ୟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ। ଆଜି ଆପଣଙ୍କ କ୍ୟାରିୟରରେ ଏକ ନୂଆ ଏବଂ ସକାରାତ୍ମକ ମୋଡ଼ ନେଇପାରେ। ନିଜର ମନୋଭାବକୁ ସଚ୍ଚୋଟ ଏବଂ ଖୋଲାଖୋଲି ରଖନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଆପଣଙ୍କୁ ବୁଝିବାରେ ସହଜ ହେବ। ନିଜ ପ୍ରିୟଜନଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ ଅସୁବିଧାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ସମ୍ପର୍କରୁ ଆପଣଙ୍କୁ ବଡ଼ ସୁବିଧା ମିଳିପାରେ। ଯଦି ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ସେ ବିଷୟରେ ଚିନ୍ତା କରିବା ପାଇଁ ଭଲ ସମୟ। ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ସଫଳ ପରିଣାମ ମିଳିବ ଏବଂ ବନ୍ଧୁଙ୍କ ଠାରୁ ସହଯୋଗ ପାଇବେ। ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ପରିବାର ସହିତ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ଫଳରେ ଆପଣଙ୍କ ମନ ପ୍ରସନ୍ନ ରହିବ ଏବଂ ସମସ୍ତେ ଖୁସି ହେବେ। ନିଜର ପାରିବାରିକ ଜୀବନକୁ ସୁନ୍ଦର କରିବା ପାଇଁ ଅଧିକ ସମୟ ଓ ଗୁରୁତ୍ୱ ଦିଅନ୍ତୁ। ଶାରୀରିକ କ୍ଳାନ୍ତି ବା କିଛି କଷ୍ଟ ଅନୁଭବ କରିପାରନ୍ତି, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଚାକିରି କ୍ଷେତ୍ରରେ ପ୍ରଗତି ଓ ଉନ୍ନତିର ସୁଯୋଗ ରହିଛି। ଆପଣଙ୍କର ଦୈନନ୍ଦିନ ପ୍ରଦର୍ଶନରେ ଉଲ୍ଲେଖନୀୟ ସୁଧାର ଆସିବ। ନିଜ ଲଭ୍ ପାର୍ଟନରଙ୍କ ସହିତ ରୋମାଣ୍ଟିକ୍ ସମୟ ବିତାଇବା ବେଳେ ଧୈର୍ଯ୍ୟ ରଖନ୍ତୁ ଏବଂ ଅଯଥା କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ କୌଣସି କଥାରେ ମତଭେଦ ହୋଇପାରେ, ଯାହାଫଳରେ ଆପଣଙ୍କର ସ୍ୱଭାବ କିଛିଟା ଚିଡ଼ଚିଡ଼ା ରହିପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ହନୁମାନଙ୍କ ଅଶେଷ କୃପାରୁ ଆପଣଙ୍କର ବିଗିଡ଼ି ଯାଇଥିବା ଏବଂ ଅଟକି ରହିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦ୍ରୁତଗତିରେ ସମ୍ପୂର୍ଣ୍ଣ ହେବ। କୌଣସି ନୂତନ ନିବେଶ କରିବା ପୂର୍ବରୁ ସେହି ସମ୍ବନ୍ଧୀୟ ବ୍ୟକ୍ତି କିମ୍ବା ସଂସ୍ଥା ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରନ୍ତୁ। ଯାନବାହନ ଚଳାଇବା ସମୟରେ ଅତ୍ୟଧିକ ସାବଧାନତା ଅବଲମ୍ବନ କରନ୍ତୁ। ଶ୍ୱଶୁର ଘର ପକ୍ଷରୁ କୌଣସି ଆର୍ଥିକ ସହାୟତା ବା ଲାଭ ମିଳିବାର ସମ୍ଭାବନା ଅଛି।
ଭବିଷ୍ୟତ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ କୌଣସି ନୂଆ ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସାଂସାରିକ ସୁଖ ସୁବିଧାରେ ସାମାନ୍ୟ କମି ଆସିପାରେ ଏବଂ ଲକ୍ଷ୍ୟ ପଥରେ କିଛି ବାଧା ଉପୁଜିପାରେ। ଅବିବାହିତ ବ୍ୟକ୍ତିଙ୍କ ଜୀବନରେ ଆଜି କୌଣସି ନୂଆ ବନ୍ଧୁଙ୍କର ଆଗମନ ହୋଇପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ନିଜର ଜିଦଖୋର ମନୋଭାବକୁ ତ୍ୟାଗ କରି ସମାଧାନକାରୀ ପନ୍ଥା ଆପଣାଇବା ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ସ୍ୱାସ୍ଥ୍ୟଗତ କିଛି ଜଟିଳତା ଦେଖାଦେଇପାରେ, ତେଣୁ ସାମାନ୍ୟ ଅସୁସ୍ଥତା ଅନୁଭବ କଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜର ବିରୋଧୀମାନଙ୍କ ଉପରେ ଭାରି ରହିବେ। ଅଫିସରେ ଛୋଟ ଛୋଟ ସମସ୍ୟା ଉପୁଜିଲେ ମଧ୍ୟ ବିଚଳିତ ନ ହୋଇ ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚୟ ମିଳିବ। ସ୍ଥାବର ସମ୍ପତ୍ତି ବା ଜମିବାଡ଼ି କିଣିବାର ଶୁଭ ଯୋଗ ରହିଛି। ପରିବାରର ସମସ୍ତ ସଦସ୍ୟଙ୍କ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ସେମାନେ ଆପଣଙ୍କ ଭଲ ପାଇବାକୁ ଅନୁଭବ କରିପାରିବେ। ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କୁ ସର୍ବୋତ୍ତମ ଫଳ ପ୍ରଦାନ କରିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ବ୍ୟସ୍ତତାପୂର୍ଣ୍ଣ ରହିବ। ହୁଏତ ଆପଣଙ୍କ ଘରକୁ ହଠାତ୍ କେହି ଅତିଥି ଆସିପାରନ୍ତି କିମ୍ବା ଆପଣଙ୍କୁ କୌଣସି ଜରୁରୀ ଯାତ୍ରାରେ ଯିବାକୁ ପଡ଼ିପାରେ। ନିଜ ଉପରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା କାମ କରିବାରେ ସାହାଯ୍ୟ କରିବ। ପାରିବାରିକ ଜୀବନ ସ୍ୱାଭାବିକ ଓ ଶାନ୍ତିପୂର୍ଣ୍ଣ ରହିବ। ବିବାହିତ ବ୍ୟକ୍ତିମାନଙ୍କ ଦାମ୍ପତ୍ୟ ଜୀବନରେ ହସଖୁସି ଭରି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏକ ଉତ୍ତମ ସମୟ ଆସିବାକୁ ଯାଉଛି। ତଥାପି ମନ କୌଣସି କାରଣରୁ ଅଶାନ୍ତ ହୋଇପାରେ, ଯାହାଫଳରେ କୌଣସି କଥାର ପ୍ରତିକ୍ରିୟା ଖୁବ୍ ତୀବ୍ର ହୋଇପାରେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ କୌଣସି ଯାତ୍ରା ମନୋରଞ୍ଜନ ଭରା ଏବଂ ସ୍ମରଣୀୟ ରହିବ। କୌଣସି ବଡ଼ ବ୍ୟବସାୟିକ ଯୋଜନା କିମ୍ବା ନୂତନ ବିଚାର ମାଧ୍ୟମରେ ଆପଣ ଅନ୍ୟମାନଙ୍କ ଧ୍ୟାନ ଆକର୍ଷଣ କରିବାରେ ସଫଳ ହେବେ। କିନ୍ତୁ ଆପଣଙ୍କୁ ନିଜ କ୍ରୋଧ ଉପରେ ସଂଯମ ରଖିବାକୁ ପଡ଼ିବ, କାରଣ ଶୀଘ୍ର ରାଗିବା ଯୋଗୁଁ ଅଯଥା ଝଗଡ଼ା ହୋଇପାରେ। ବୈବାହିକ ଜୀବନରେ ମଧ୍ୟ କିଛିଟା ତିକ୍ତତା ଦେଖାଦେଇପାରେ, ତେଣୁ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ସରକାରୀ କାର୍ଯ୍ୟରୁ ଲାଭ ମିଳିବା ସହ ବ୍ୟବସାୟରେ ଉନ୍ନତି ଘଟିବ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ମାନ ପ୍ରତିଷ୍ଠା ଲାଭ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଯଥେଷ୍ଟ ସୁଧାର ଆସିବ, କିନ୍ତୁ ଅତ୍ୟଧିକ ବିଳାସପୂର୍ଣ୍ଣ ଜିନିଷରେ ଟଙ୍କା ଖର୍ଚ୍ଚ କରିବା କାରଣରୁ ଆପଣଙ୍କ ଭବିଷ୍ୟତ ଯୋଜନାରେ କିଛି ବାଧା ସୃଷ୍ଟି ହୋଇପାରେ। ଆପଣଙ୍କର କୌଣସି ପୁରୁଣା ବା ହଜିଯାଇଥିବା ପ୍ରେମ ଆଜି ପୁଣି ଥରେ ଆପଣଙ୍କ ଜୀବନକୁ ଫେରି ଆସିପାରେ। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ସେଥିରେ ଆପଣଙ୍କୁ ସଫଳତା ପାଇବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଲାଭର ଯୋଗ ଅଛି ଏବଂ ମନ ମୁତାବକ ସ୍ଥାନକୁ ବଦଳି ହୋଇପାରେ। ରାସ୍ତାରେ ଚାଲିବା ବେଳେ କିମ୍ବା ଗାଡ଼ି ଚଲାଇବା ବେଳେ ସାବଧାନ ରୁହନ୍ତୁ। ଆଜି ଆପଣ ମଉଜ ମସ୍ତି ଏବଂ ମନୋରଞ୍ଜନରେ ଅଧିକ ସମୟ ବିତାଇ ପାରନ୍ତି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜିର ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେଲେ ମଧ୍ୟ ଏହା କିଛିଟା ମହଙ୍ଗା ପ୍ରମାଣିତ ହୋଇପାରେ। ଯେଉଁମାନେ ବିବାହ ପାଇଁ ଯୋଗ୍ୟ ସେମାନଙ୍କୁ କୌଣସି ଉତ୍ତମ ପ୍ରସ୍ତାବ ମିଳିପାରେ। ସାମାଜିକ ସ୍ତରରେ ଆପଣଙ୍କ ମାନ ସମ୍ମାନ ଓ ପ୍ରତିପତ୍ତି ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହ ବାହାରକୁ ବୁଲିବାକୁ ଯିବା ପାଇଁ ଯୋଜନା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବାତାବରଣ ଆପଣଙ୍କ ସପକ୍ଷରେ ରହିବ, ତଥାପି ଚୋରି ବା ଦୁର୍ଘଟଣା ଭଳି ଅଘଟଣରୁ ରକ୍ଷା ପାଇବା ପାଇଁ ସତର୍କ ରୁହନ୍ତୁ। ବୃତ୍ତିଗତ ଜୀବନରେ ଉନ୍ନତିରେ ଅନେକ ସୁଯୋଗ ମିଳିବ। ବ୍ୟବସାୟୀମାନେ ନୂତନ ପୁଞ୍ଜିନିବେଶ ସହ କାରବାର ଆରମ୍ଭ କରିପାରନ୍ତି। ଜୀବନସାଥୀଙ୍କ ସହ ସାମାନ୍ୟ ମତଭେଦ ହୋଇପାରେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଦିନ ସାରା ଆପଣ କାମରେ ବହୁତ ବ୍ୟସ୍ତ ରହିବେ। ଇଚ୍ଛା ଶକ୍ତିର ଅଭାବ କିମ୍ବା ଦ୍ୱନ୍ଦ୍ୱ ଯୋଗୁଁ ଆପଣଙ୍କ ଭାବନାତ୍ମକ ଏବଂ ମାନସିକ ଚିନ୍ତା ଅନୁଭବ କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କୁ ନିଜର ସୃଜନଶୀଳତା ଦେଖାଇବାର ସୁଯୋଗ ମିଳିବ, ଯାହା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଖେଳ ଏବଂ କ୍ରୀଡ଼ା ସହିତ ଜଡ଼ିତ ବ୍ୟକ୍ତିମାନେ ଆଜି ନିଜର ସର୍ବୋତ୍ତମ ପ୍ରତିଭା ଦେଖାଇବାକୁ ସୁଯୋଗ ପାଇବେ। ଅଯଥା ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେୟାର ବଜାରରେ ନିବେଶ କରିଥିଲେ ଆଜି ଭଲ ପରିମାଣ ମିଳିବାର ସମ୍ଭାବନା ରହିଛି। ଏହା ଥିଲା ଆଜି ଦିନର 12ଟି ରାଶିମାନଙ୍କର ରାଶିଫଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।